ବାଲଟର ଲଢ଼େଇ ଏବେ ଓଲଟିଲା ବୁଲେଟର ଲଢ଼େଇକୁ। ସମ୍ବିଧାନର ମୁଖବନ୍ଧରେ ଅହିଂସାର ନାରା ଦେଉଛି ବିଜେଡି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାଜନୈତିକ ପ୍ରତିପକ୍ଷଙ୍କ ଗଡ଼ିଲା ମୁଣ୍ଡ। ତିନି ଜଣ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏହି କାଣ୍ଡର ଖଳନାୟକମାନେ ବିଜୁ ଜନତା ଦଳର। ଖୋଲିଲା ରକ୍ତମୁଖା ବିଜେଡିର ଦୁମୁହା ଚରିତ୍ର। ଖଲ୍ଲିକୋଟ ବିଧାୟିକାଙ୍କ ସ୍ୱାମୀ ଓ ରାଣୀଙ୍କ ପୁତ୍ରାଙ୍କ ନାଁରେ ଅଭିଯୋଗ। ତାଙ୍କେ ଏତେ ଡରିକି ଅଛନ୍ତି ବିଜେଡି ଦଳର, ବିକ୍ରି ହେଇଯାଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଦୈତାରୀ ବେହେରା ଆଉ ସାକେତ ଦୁଇ ଜଣ ଯାକ ମିଶି ସେଠି କାଲି ଭୋଜିରେ ମତମାଂସ ଦେଇ ତାକୁ ମର୍ଡର କରିଛନ୍ତି। ଦିଲୀପଙ୍କ ଅପରାଧ ମୁଖର ହୋଇ କହିଥିଲେ ନବୀନ ହଟାଓ ଅବ୍ କି ବାର 400 ପାର। ବୁଧବାର ରାତି 8:30 ଖଲ୍ଲିକୋଟର କୃଷ୍ଣଶରଣ ଗାଁରେ ବିଜେପି ପ୍ରାର୍ଥୀଙ୍କ ସହ ମୋଦିଙ୍କ ପୋଷ୍ଟର ମାରୁଥିଲେ ବିଜେପି କର୍ମୀ ଦିଲ୍ଲୀପ ପାହାନ। ସ୍ଲୋଗାନ ଦେଉଥିଲେ ନବୀନ ହଟାଓ। ହେଲେ ବିଜେଡି କର୍ମୀଙ୍କ ଦେହରେ ଗଲାନି। ସଂଘବଦ୍ଧ ହୋଇ 20ରୁ ଅଧିକ ବିଜେଡି କର୍ମୀ ଦିଲ୍ଲୀପ ତାଙ୍କ ପରିବାର ଉପରେ କଲେ ମରଣାନ୍ତକ ଆକ୍ରମଣ। ଦିଲ୍ଲୀପଙ୍କ ଜୀବନ ଗଲା, ବାକି ତିନି ଜଣ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦିଲ୍ଲୀପ, ପରେ ତାଙ୍କୁ ହତ୍ୟା ଧମକ ଦେଇଥିଲେ ବିଜେଡି ନେତା। ଏନେଇ ସେ ଥାନାରେ ଅଭିଯୋଗ ବି କରିଥିଲେ। ଆମର ନିଶ୍ଚିତ ଭାବେ ଦାବି ରହିବ, ଏଇ ଯେଉଁ ସାକେତ ଦୈତାରୀ ବେହେରା ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇଦେବାକୁ ଚାହୁଁଛି। ଆ ପୂର୍ବରୁ 2-2 ମର୍ଡର କେସ୍ ଅଛି, ଏସ୍ପିଙ୍କୁ ବି କୁହାହେଇଛି ଯଦି 24 ଘଣ୍ଟା ମଧ୍ୟରେ କାଲି ଟାଇମ୍ ଦେଇଥିଲୁ, ଯଦି 24 ଘଣ୍ଟା ମଧ୍ୟରେ ଯେଉଁମାନେ ସଶିଷ୍ଟ ଅଛନ୍ତି ତଥା ମୁଖ୍ୟ ଆସାମୀ ସାକେତ ଡକ୍ଟର ସାକେତ ଯିଏକି ତାମିଲରୁ ଆସି ପୁଣି ଖଲ୍ଲିକୋଟକୁ ରାଜ କରିବାକୁ ଚାହୁଁଛି, ଏଇ ରାଜ ଆମେ କରିବାକୁ ଦେବୁନୁ। ଯଦି ସାକେତ ଆଉ ଦୈତାରୀ ଆରେଷ୍ଟ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଆଜି ସକାଳୁ ଏ ଖବର ବ୍ୟାପିବା ପରେ ଗାଁ ଲୋକେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଖଲ୍ଲିକୋଟ ଥାନା ଘେରାଉ କଲେ। ଉତ୍ତେଜନା ବଢ଼ିଲା, ପୋଲିସ ନିୟନ୍ତ୍ରଣ ହରାଇ ଲାଠିଚାର୍ଜ କଲା, ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ପିଟିଲା, ଗାଡ଼ି ଭାଙ୍ଗିଲା, ରଣକ୍ଷେତ୍ର ପାଲଟିଲା ଥାନା ପରିସର। ଏଫ୍ଆଇଆର୍ ପାଇବା ପୂର୍ବରୁ ବି ମାମଲା ତଦନ୍ତ ଆରମ୍ଭ ହୋଇଯାଇଥିଲା, ତାକୁ ନେଇକି ଆମେ 9 ଲୋକକୁ ଆରେଷ୍ଟ କରିଦେଇଥିଲୁ। ସେ 9 ଲୋକକୁ ଆରେଷ୍ଟ କଲା ପରେ ତାଙ୍କର ଇଣ୍ଟରୋଗେସନ୍ ହୋଇଛି, ତାଙ୍କର ବି ଅର୍ ଫର୍ଦର ଇଣ୍ଟରୋଗେସନ୍ ହେବ, ଅର୍ ଯେଉଁ ବି ଆମକୁ ଜଣାପଡ଼ିବ, ଯାହାର ବି ଇନ୍ଭଲ୍ଭମେଣ୍ଟ ଜଣାପଡ଼ିବ, କାହାକୁ ଆମେ ଏ କେସ୍ରେ ଛାଡ଼ିବୁ ନାହିଁ। ଏପଟେ ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତିର ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଦଳର ଅଭିଯୋଗ ଖଲ୍ଲିକୋଟ ରାଣୀଙ୍କ ପୁତୁରା ତଥା ବିଜେଡି ନେତା ସାକେତ ରାମାରାଓ ଏବଂ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସ୍ୱାମୀ ଦୈତାରୀ ବେହେରା ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ଅପରାହ୍ନରେ ବିଜେପିର ଏକ ଟିମ୍ ଖଲ୍ଲିକୋଟ ଥାନାକୁ ଯାଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ବିଜେଡି ନେତାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଏ ଯେଉଁ ସାକେତ ରାମାରାଓ ଏବଂ ଦୈତାରୀ ବେହେରା ଏମାନେ ଏପର୍ଯ୍ୟନ୍ତ ପୋଲିସ ହାତ ମାରିପାରିନାହିଁ, ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ହାତ ନ ମାରିଛି ସେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ହୋଇପାରିବ ନାହିଁ ଏବଂ ଅବାଧ ମୁକ୍ତ ନିର୍ବାଚନ ହେବା, ଅବାଧ ମୁକ୍ତ ନିର୍ବାଚନ ଆମେ ସନ୍ଦେହରେ ଅଛୁ। ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଏମାନେ ରିସୋର୍ସ ଅସାମାଜିକ ତତ୍ପର, ଏମାନେ ରିସୋର୍ସ, ଏମାନେ ସବୁକିଛି ଉସ୍କାନ୍ତି ପଠାନ୍ତି, ନହେଲେ ସାଧାରଣ କଥା ପୋଷ୍ଟର ମାରିଲେ ମର୍ଡ଼ର ହେବ କାହାର ବଳ? ପୋଷ୍ଟର ବ୍ୟାନର ମାରିବା ଦ୍ୱାରା ହତ୍ୟାକାଣ୍ଡ ଏତେ ବଡ଼ କଥା କ'ଣ ଗୋଟେ ଶାସକ ଦଳର ପ୍ରୋତ୍ସାହନ ବିନା ସମ୍ଭବ କି? ଗୋଟେ ଆପଣ ନିଜେ କୁହନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ପୋଲିସର ବଳ ବିନା ଏଇଟା କ'ଣ ସମ୍ଭବ? ଏଇଟା ସମ୍ଭବ ହିଁ ନୁହଁ। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆଜି ପୋଲିସ ପ୍ରତିଶ୍ରୁତି ଦେଇକି ଯାଇଛି, ଆମେ ବର୍ତ୍ତମାନ ଯାଉଛୁ, ଶବ ସତ୍କାର କରାହେବ, ସେ ଜାଗାକୁ ଆମେ ଯିବୁ, କିନ୍ତୁ ଆଗାମୀ ଦିନରେ ଯଦି ପୁଣି ଏଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏ ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ହିଁ ଦାୟୀ ରହିବ। ସମ୍ବିଧାନର ମୁଖବନ୍ଧରେ ଅହିଂସାର ନାରା ଦେଉଛି ବିଜେଡି, ହେଲେ ରାଜରାସ୍ତାରେ ହିଂସା କରୁଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ରାଜନୈତିକ ପ୍ରତିପକ୍ଷଙ୍କ ମୁଣ୍ଡ ଗଡ଼ାଉଛି। ମୋଦିଙ୍କ ପୋଷ୍ଟର ମାରି ନବୀନ ହଟାଓ କହିବାରୁ ବିଜେପି କର୍ମୀଙ୍କୁ ହତ୍ୟା କରୁଛି। ପୂର୍ବରୁ ବି ଅଶାନ୍ତ ଗଞ୍ଜାମରେ ରାଜନୈତିକ ପ୍ରତିପକ୍ଷଙ୍କୁ ଦମନ କରିବାକୁ ମୁଣ୍ଡ ଗଡ଼ାଇଛି ବିଜେଡି। ଏବେ ନିର୍ବାଚନର ଠିକ୍ ପୂର୍ବରୁ ବିଜେଡିର ବଡ଼ ନେତାଙ୍କ ନାଁରେ ହତ୍ୟାକାଣ୍ଡର ସଙ୍ଗୀନ ଅଭିଯୋଗ ପରେ କି ପଦକ୍ଷେପ ନେଉଛନ୍ତି ବିଜେଡି ମୁଖିଆ, ତା ଉପରେ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ଗଣେଶ ଡାକୁ, ଅଶୋକ ତ୍ରିପାଠୀ, ବିସ୍ମୟ ପ୍ରଧାନ, ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।